ଜୟ ମା ଲକ୍ଷ୍ମୀ। ଆଜି ହେଉଛି ରବିବାର। ତ ଦେଇ ଆସୁଛନ୍ତି କାଲି ରାକ୍ଷୀ ପାଇଁ। ଆମର ସବୁ ରବିବାର ଆଇଁଷ ହୁଏନି, କାହିଁକିନା ଅପା ଭାଇ ଆଇଁଷ ଖାଆନ୍ତିନି। ଦେଇ ଯେହେତୁ ଦେଇ ଆସୁଛନ୍ତି, ନଣନ୍ଦ ଆସୁଛନ୍ତି, ଯାହା ବି ଟିକେ ଆଇଁଷ ହେବ ନା, ସେଥିପାଇଁ ଭାଇ ଚିକେନ୍ ନେଇ ଆସିଥିଲେ। ଦେଖନ୍ତୁ, ତେଲ ପକାଇଦେଲି, ତାପରେ ପିଆଜ ପକାଇଦେଲି। ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ କରିଥିଲି ଯେଉଁ, ପକାଇଦେଲି। ପକାଇ ସାରିଲା ପରେ ସେଥିରେ ଟିକେ ଦେଖନ୍ତୁ, ଭଲ ଭାବରେ ଟିକେ ମସଲା କଷିଦେଲା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଯେହେତୁ ଆମ ଛୁଆ ରାଗ ଖାଇବେନି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଲି, କାହିଁକିନା କଲର୍ ଗୁଣ୍ଡ ଆଜି ନଥିଲା। ତା ଦେହରେ ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ପକାଇ ଦେଇଥିଲି। 5 ଟଙ୍କିଆ ଚିକେନ୍ ପାଉଡ଼ର ଥିଲା, ପକାଇ ଦେଇଥିଲି। ତ ଆମର ବଡ଼ ଚିକେନ୍ ମାନେ ମସଲା ଆଣୁ, ସବୁ 5 ଟଙ୍କିଆ ମସଲା ଆଣୁ। ତ ତାପରେ ଭଲ ଭାବରେ ପକାଇ ଦେଇକି ଭଲ ଭାବରେ ତାକୁ ମସଲା କଷିଦେଲି। କଷି ସାରିଲା ପରେ ଆଉ ଦେଖନ୍ତୁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆମ ଛୋଟ ଛୁଆ ଦୁଇଟା ନା, ସେ ଟୋଟାଲି ହିଁ ଖାଇପାରିବେନି। ଟିକେ ଭଲ ଭାବରେ କଷି ହେଇସାରିଲା ପରେ ତାପରେ କ'ଣ କରିବା ନା, ଯେଉଁ ମାଂସ ତାପରେ ରଖିଥିଲି ଧୋଇକି, ଦେଖିପାରୁଥିବେ, ଗୋଟେ ତସଲାରେ ଗାଙ୍ଗୁଲାରେ ରଖିଛି ମାଂସ ଧୋଇକି, ତାକୁ ମାଂସକୁ ପକାଇଦେଲି ଭଲ ଭାବରେ। ଆଳୁ ବି ଭାଜିକି ରଖିଦେଇଛି, ତ ଦେଖିପାରୁଥିବେ। ତ ଚିକେନ୍ ବି ଧୋଇକି ରଖିଦେଇଛି। ତାପରେ କ'ଣ କଲି ନା, ଚିକେନ୍ ବି ପକାଇଦେଲି। ଚିକେନ୍ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଟିକେ କଷିଦେବି। ଟିକେ କଷିଦେବି, 10 ମିନିଟ୍ ପାଇଁ କଷିଦେବି, କାହିଁକିନା ଆଇଁଷ ଭଲ ବି ଯଦି ଆମେ ଚିକେନ୍ ନ କଷିବା, ତାର ଆଇଁଷ ଗ୍ୟାସ୍ଟା ଯିବନି। ଯଦି ପାଣିଟା ମରିଗଲେ ଚିକେନ୍ଟା ଭଲ ଲାଗିବ, ନହେଲେ ଆଇଁଷିଆ ଗନ୍ଧେଇବ, ଭଲ ଲାଗିବନି ଚିକେନ୍ ଖାଇବାକୁ। ତାର ଏପଟ ସେପଟ 10-15 ମିନିଟ୍ କଷିଦେବା। ଦେଖିବା, ମାଂସ ସେ କଷିବା ଭିତରେ ମାଂସ ହିଁ ସିଝିଯିବ। ତାପରେ କଷିଲା ଭିତରେ ତା ଭିତରେ ପୁଣି ଆଳୁ ପକାଇ ଦେଇକି ପୁଣି ଟିକେ କଷିଦେବା। କଷି ଦେଖିବେ, ପାଣି ମରିଗଲା ପରେ, ଏପଟ ସେପଟ ପାଣି ମରିଗଲା ପରେ ତାପରେ ହିଁ ପାଣି ଦେବେ। ଯେହେତୁ ମୋର ଟିକେ ଲାଗିଗଲା, ମୁଁ ଟିକେ ପାଣି ଦେଇଦେଲି। କ'ଣ କରିବି, ଗୋଟେ ହାତରେ ମୋବାଇଲ୍ ଧରିଛି ଆଉ ଗୋଟେ ହାତରେ ସବୁ ମସଲା ମସଲି ପକାଇକି କରିଛି, କ'ଣ କରିବା? ତ କଷିଦେବେ ଭଲ ଭାବରେ। କଷି ଦେଇକି ଦେଖନ୍ତୁ, ଟାଇମ୍ ଆସିକି 12ଟା 12:30 ହେଲାଣି। ତା ଭିତରେ ବି ମୋର ଟିକେ ଚାହା ଥିଲା, କ୍ଷୀର ଚା। ମୁଁ ଯେତେ ବି ଚାରେ ମୁଁ ଫୋପାଡ଼ିବାକୁ ଭଲ ପାଏନି। ସେଠୁ ଗରମ କରିଦେଇଥିଲି ଚା। ଗରମ କରି ଦୁଇ ଜଣ, ଅପାଙ୍କୁ ଟିକେ ଚା ଦେଇ ଦେଇଥିଲି। ମୁଁ ବି ଦେଖିପାରୁଥିବେ, ତା ଭିତରେ ଟିକେ ଚିକେନ୍ ରାନ୍ଧୁ ରାନ୍ଧୁ ଟିକେ ଚା ଟିକେ ପିଇ ଦେଇଥିଲି। ତାପରେ ଦେଖନ୍ତୁ, ଛୁଆ ଏତେ ଚଗଲା ହେଉଛନ୍ତି, ଦେଖନ୍ତୁ। ନା ନାଇଁ। ଏତେ ଚଗଲା ହେଉଛନ୍ତି। ମୁଁ ଡାକିମି ତପନ ଭାଇକି? ବୁଲୁଛନ୍ତି ବଣ ଭିତରେ ବି, ଏଠି ସେଠି ଯାଇକି ବୁଲୁଛନ୍ତି। ମୁଁ କହିବାରେ କହୁଛି, ତମେ ତ ଦାଣ୍ଡକୁ ଗୋଟେ ଦିନ ଆସିପାରିବନି। ସ୍କୁଲ ଛୁଟି ହେଲା ଯେ ତମ ତମେ ପୁରା କ'ଣ ଇଏ କରିବ? ହେଇଯାଉଛ ଦିଟା। କିଛି କରିପାରିବନି ତ କହିକି। ସିଏ ହେଉଛି ମୋ ସେ ଜାଣେ ମୋ ମାନିଦେବେ। ବଡ଼ ପୁଅ। ଦେଖୁନାହାନ୍ତି, କେମିତି ପାଛରେ ଆସିକି କହୁଛି। କ'ଣ କହିଲୁ? ଦାଣ୍ଡକୁ ଯାଇଛି, ମୁଁ ଧରି ପାରିବିନି। ଆସୁଛି ଦେଖ, ମୋ ବଡ଼ ପୁଅ ଦୌଡ଼ି ପଳେଇଲେ। କେତେବେଳେ ଦି ଭାଇଙ୍କ ଆସିବ, ମୁଁ ଟିକେ ଦେଖିବି। ହିଟେଇ ଦିଆ ଅଛି। କହିଲା, ଦେଖିବା ଭାଇ, ତୁ ଆସନି, ଦେଖିବା କେମିତି ମମି ମାରିବ। ତାପରେ ସେଠୁ ଇଏ କରିକି ତରକାରୀ ଏପଟେ ବସେଇ ଦେଇ ଯାଇଥିଲି ନା, ପାଣି ଦେଇନଥିଲି। ତାପରେ ସେ ଆଉ ଟିକେ କଷିଦେଲି। କଷି ସାରିଲା ପରେ ତା ଭିତରେ ମୁଁ ଚା ଟିକେ ପିଇ ଦେଇଥିଲି। ଚା ପିଇ ସାରିଲେ, ଯେହେତୁ ଜାଣିଥିବେ ଘରେ ଦୁନିଆ କାମ, ତ ଆମର ଜଳଖିଆ ଦୋକାନ ଅଛି ହେଲା, ସେଥିପାଇଁ ଦେଖନ୍ତୁ, ଆମ ବୋଉ ବି ଆଳୁ ଛଡ଼ଉଛନ୍ତି। ଦେଖନ୍ତୁ, କେତେ ସାରା ଆଳୁ ଛଡ଼ଉଛନ୍ତି। ଆମ ସାର ଦୋକାନକୁ ଯିବେ।